ନମସ୍କାର, welcome to my channel Gudi laddu Odia cooking ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଶ୍ରଦ୍ଧା welcome କରୁଛି ମୋ ଚ୍ୟାନେଲ୍କୁ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ନଡ଼ିଆର ବରା। ତା ପାଇଁ ପ୍ରସ୍ତୁତ କରିବା, ଏ ଦେଖନ୍ତୁ, ରସୁଣ, ଅଦା, ପିଆଜ, ସେଟା ହେଲା କଞ୍ଚା ଲଙ୍କା, ବେସନ, ଭେସୁଙ୍ଗା ପତ୍ର, ଏତିକି ଆମେ ନେଇକି ଆମେ ବନେଇବା ନଡ଼ିଆ ବରା। ତ ଦେଖନ୍ତୁ, ଏଠି ନଡ଼ିଆକୁ ପୁରା କୋରି ନେଇଛି। ତାପରେ ଆପଣ ରସୁଣ ଆଉ ଅଦାକୁ ଏଠି ଗ୍ରେଟ୍ କରିନେବା। ତାପରେ ଏଠି ପିଆଜ ରଖିଛି କୁଚେଇକି। ପିଆଜ ଯଦି ଚାହିଁବେ ବି ଅଧିକ ପକାଇ ପାରିବେ। ତ ଗ୍ରେଟ୍ କରିନେଲା, ଅଦା ବି ଗ୍ରେଟ୍ କରିନେଲି। ତାପରେ ଏପଟରେ ରସୁଣ ବି ଆଗେ ଫାଷ୍ଟ ଗ୍ରେଟ୍ କରିନେଇଛି। ତାପରେ କଞ୍ଚା ଲଙ୍କାକୁ କଇଁଚିରେ କୋଚେଇ ନେବେ, ନହେଲେ ଗ୍ରେଟ୍ କରିକି ଯଦି ପକାଇବେ ତାହେଲେ ଭଲ ବି ଲାଗିବ। ରାଗ ଯଦି ଆପଣ ଯଦି ନ ଖାଇବେ ବି ତାକୁ ସାଇଡ଼୍ କରିପାରିବେ। ତ ଦେଖନ୍ତୁ, ଏଠୁ କଞ୍ଚା ଲଙ୍କା କୋଚେଇ ଦେଲି। ତ ତାପରେ ଭେସୁଙ୍ଗା ପତ୍ରକୁ କଇଁଚିରେ କାଟିଦେଲେ ସେଟାକୁ ଭଲ ହେବ, କାହିଁକିନା ଏମିତି ଟିକେ ବଡ଼ ବଡ଼ ରହିଯିବ ନା, ସେଥିପାଇଁ କୋଚେଇ ଦେଲେ ଟିକେ ଭଲ ଟେଷ୍ଟ ଆସିବ। ତ ନଡ଼ିଆରେ ଏମିତି ଗୋଟେ ଥରେ ବନାନ୍ତୁ ଘରେ, ବହୁତ ଭଲ ଲାଗିବ ସାଙ୍ଗମାନେ। ତ ନଡ଼ିଆ ତ ଏବେ ଟିକେ ମିଠା ରହୁନି, ପ୍ରାୟ ଅଳ୍ପ ମିଠା ରହୁଛି। ସେଥିପାଇଁ ଏଇଭଳିଆ ବନେଇଦେଲେ ଘରେ ସମସ୍ତେ ବି ଖାଇବାକୁ ବହୁତ ବି ପସନ୍ଦ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭେସୁଙ୍ଗା ପତ୍ରକୁ କୋଚେଇ ନେଉଛି। ତାପରେ ଆମେ ବେସନ ଦେବା। ଯଦି ଆପଣ ନଡ଼ିଆ ବି ନଡ଼ିଆ ଅନୁସାରେ ବେସନ ଦେବେ, କାହିଁକିନା ମୁଁ ଏଠି 4-5 ଚାମଚ ଦେଇଛି। ଆପଣ ଯଦି ଚାହିଁବେ ବି ଅଧିକ ଦେଇପାରିବେ, କିନ୍ତୁ ଏଟାର ଟିକେ ବେସନ ଭାଗଟା କମ୍ ରଖିବେ ତ ଟେଷ୍ଟ ଲାଗିବ। ପିଆଜକୁ ଟିକେ ହାତର ଦଳି ଦେବେ, କାହିଁକିନା କୋଚେଇ ଥିବେ ନା, ଟିକେ ପତଳା ପତଳା କରି କୋଚେଇ ନେବେ। ଏଠି ସ୍ୱାଦ ଅନୁସାରେ ତଳ ମାନେ ସ୍ୱାଦ ଅନୁସାରେ ଲୁଣ। ତ ସରି, ତାପରେ ଆପଣ ଏଟାକୁ ଗୋଳେଇ ନେବେ। ଗୋଳେଇ ନେଇକି ତାପରେ ଛୋଟ ଛୋଟ ବରା, ତାପରେ ଅଳ୍ପ ତେଲରେ ଏଟା ବନେଇବେ। ଏଟା ଛାଣିବା, ଛାଣିଲେ ଦରକାର, କିନ୍ତୁ ଅଳ୍ପ ତେଲରେ ବନେଇଲେ ବି ହେଇଯିବ। କିନ୍ତୁ ଅଳ୍ପ ତେଲର ବଢ଼ିଆ ଟେଷ୍ଟ ବନିଯିବ ବରାଟା। ତ ଚାଲନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ବେଶୀ ପତଳା କରିବେନି। ତ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏଠି ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ଟା ବସେଇବା। ଏଟାରେ ମୁଁ ସୋରିଷ ତେଲ ପକାଇଛି, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ସୋରିଷ ତେଲରେ ପକାଇଲେ ବି ଟିକେ ବାସିବ, ତ ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଦେଖନ୍ତୁ, ଏମିତି ଗୋଲେଇ କରିକି ତାକୁ ଟିକେ ହାତର ଦବେଇକି ତାପରେ ବରା ଟାଇପ୍ରେ ତାକୁ ପ୍ୟାନ୍ରେ ଦେଇଦେବା। ତ ଦେଇସାରିକି ତାପରେ ହେଇଗଲେ ଟିକେ ନଉଟେଇବା। ଏଇ ରେସିପିଟା କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ ଦେବେ, ସପୋର୍ଟ କରନ୍ତୁ ବହୁତ ସାରା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓ ଗୁଡ଼ାକ। ତ ଯଦି ଭଲ ଲାଗୁଛି, ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟି କରିଦିଅନ୍ତୁ। ତ ଦେଖନ୍ତୁ, ଏଇଭଳିଆ ସାଇଡ଼୍ କରିକି ସବୁ ବରା ଦେଇଦେବା। ବରା ଦେଇ ଦେଇକି ତାପରେ ନଉଟେଇବା, ଆମର ପ୍ରସ୍ତୁତ ହେଇଯିବ ନଡ଼ିଆ ବରା। ତ ଆପଣ କେମିତି, ଆପଣଙ୍କ ଘରେ କେମିତି ବନାଉଥିବେ ନଡ଼ିଆ ବରା, ନିହାତି କମେଣ୍ଟ କରିବେ, ଏମିତି ବନାଉଛନ୍ତି କି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବରା ସବୁ ବନେଇଦେଲି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ପୁରା ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ନଉଟେଇ ଦେଲି। ତ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୋତେ ବିଦାୟ ଦିଅନ୍ତୁ, ପୁଣି ଗୋଟେ ଦେଖାହେବ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ପୁଣି ଗୋଟେ ନେଇ ଆସିବି ନୂଆ ରେସିପି। ତ ସେଥିପାଇଁ ବିଦାୟ ଦିଅନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ରହୁଛି, ବାଏ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଡ଼ିଆ ବରା। Style.